डॉन को पकड़ना मुश्किल ही नहीं, नामुमकिन है। मैं हूँ डॉन, मैं हूँ डॉन, मैं हूँ डॉन। भाई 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 हेलो हेलो किए भाई अछंती कोऊ भाई କୋଉ ଭାଇ ଏ ଏରିଆରେ ତ ଗୋଟାଏ ଭାଇ କାଳୁ ଭାଇ। କୋଉ ଭାଇ ଦେବେ ମୋ ଫୋନ। ହ୍ୟାଲୋ हेलो କ'ଣ ହେଇଛି? भाई ମୁଁ ଆଜି ରାସ୍ତାରେ ଯାଉଥିଲା ବେଳେ ମୋ ହାତରୁ ଜଣେ ମୋବାଇଲ ଛଡେଇ ନେଇ ପଳେଇଲା ଭାଇ। ହଉ ଦେଖିଆ। ଏ ଆଡ୍ରେସଟା କୋଉଠି ଟିକେ ଭାଇ କହିବେ? ଟିକେ ର କଥା ହଉଛି। ଭାଇ ନେଇଗଲା। ବେ ସିଏ ନେଇଗଲା ମୋବାଇଲ, ତମେ ଏଠି ଠିଆ ହେଇ କ'ଣ ଚୁକୁଛ? ଯାଉନ ତା ପଛରେ। ଆସିଗଲ। ଆରେ ସେଟା ଗଲା କୁଆଡେ? ଗୋଡେଇଲା ବେଳେ ଝାଡା ଲାଗିଲା ଝାଡା ବସି ମୋବାଇଲ ପାଇଲ? ନା ମୋବାଇଲଟା ପାଇଲୁ ଭାଇ। ଗୋଟେ କଥାଟା କହିବି ଖରାପ ହେବେ? କ'ଣ କହୁନୁ? ଭାଇ ଟିକେ ସାଡ଼ୁ ଟିକେ ଯାଉନି, ମୁଁ ଟିକେ ବସିବି। ଏଇ କଥା କହିବି ବୋଲି କହୁଥିଲୁ? ହଉ ଆ ଭାଇ ଗୋଟେ କଥା କହିବି? କ'ଣ କହୁଛୁ? 500 ଟଙ୍କାଟା ଦଉନ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଗୋଟେ ନେଇ ଆସିବା। ବଢିଆ ଆଇଡିଆଟେ ଦେଲୁ ରେ। ପୁରସ୍କାର ତତେ ମୁଁ ଆଜି ଦେବି। ଭାବିଲୁ ଏଇଆ କହିବି କି? ଗୋଟେ ମୋବାଇଲ ଗୋଟେ ଆଣିପାରିଲାନି, 500 ଟଙ୍କା ଦିଅ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆଣିବି। ଏଠି ଆଉ ବସି ରହିଲେ କ'ଣ ହବ? ଚାଲ। ଆରେ ତୁ କହିଲୁ ମୋବାଇଲ କଥା ଯେ, ମୋ ମୋବାଇଲରେ ଯୋଉ ଜିନିଷ ଥିଲା ସେ ନୂଆ ମୋବାଇଲ ମୁଁ କୋଉଠୁ ପାଇବି? ସେଇଟା ବି ସତ କଥା। ଅର୍ଦ୍ଧଟା କିରେ ଦେଖାଯାଉନି ତତେ? ଏତେ ହଟା କଟା ହେଇଛୁ, ଦେଖିକି ଚାଲିପାରୁନୁ? ବ୍ୟାଗ୍ରେ କ'ଣ ନଉଛୁ ଦେଖେଇଲୁ? ଆସିବୁ, ଭୁଲ ମାଗିବୁ, ବ୍ୟାଗ୍ ନେବୁ, ଯିବୁ ହେଲା। ମୁଁ ଯାଉଛି ହେଲା। ମୋ କାମ ହେଇଗଲା। ଅଙ୍ଗରା କିରେ ଦେଖାଉନି ତତେ? ଜଣାପଡ଼ୁନି ଏତେ ହଟା କଟା ହେଇଛୁ? ଆସିକି ଦେହରେ ବାଡ଼େଇ ହେଉଛୁ। ତମ ଭଳିଆ ପିଲାକୁ ଯଦି ସାଙ୍ଗରେ ରଖିଥିବ ନା, ମଣିଷ ଜୀବନ ଛଟଛଟ ହେଇଯିବ। ଭାଇ ମୋର ଭୁଲ ହେଇଗଲା ଭାଇ, ପଳେଇଲି ଭାଇ। କାହିଁକି ନା ସେ ବହୁତ ବଡ଼ ଗୁଣ୍ଡାଟା ଭାଇ, ସେ ସବୁଠୁ ବଡ଼ ଟେରରିଷ୍ଟଟା ଭାଇ। ଡର ଲାଗିଲା ସେଥିପାଇଁ ମୁଁ ପଳେଇ ଆଇଲି। ଦେଖିଲୁ ଏ ବ୍ୟାଗ୍ରେ କ'ଣ ଅଛି ଦେଖ। ଭାଇ ନା ଭାଇ ତମେ ଦେଖିଦବ। ଆରେ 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 କ'ଣ କହିଲୁନି କିଛି? ଭାଇ ସେଥିରେ ବମ୍ ଅଛି। କି ପିଲା ବେ ଇଏ? ଭାଇ କ'ଣ ପୋଡ଼ା ପୋଡ଼ା ଗନ୍ଧ ହଉଛି? କ'ଣ ପୋଡ଼ିଗଲା କି? ପୋଡ଼ା ପୋଡ଼ା ଗନ୍ଧଉଛି? ଫସେଇ ଦେଇ କହୁଛି ପୋଡ଼ା ପୋଡ଼ା ଗନ୍ଧଉଛି। ମୋବାଇଲ କୋଉଠି ବାଜିଛି? ମୋ ରିଙ୍ଗଟୋନ୍ ତ। କୋଉଠି ଦେଖି? ଏଇଟା ତୋ ପାଖକୁ କେମିତି ଆଇଲା? କହ କହ। ଭାଇ କହୁଛି ଭାଇ କହୁଛି। ମୁଁ ଯେତେବେଳେ ଚୋର ପଛରେ ଗୋଡ଼ଉଥିଲି,
जाओ फोन उठे मुझे फोन टा देविनी भाई ये फोन टा मो पाखे रही यूजलेस फेलो